ନମସ୍କାର, ମୁଁ ସମୀର ଖାନ ଆଉ ଆପଣ ଶୁଣୁଛନ୍ତି ସ୍ୱପ୍ନର ନାୟିକା କେବଳ ଏମ୍ ଏଫ୍ ଏମ୍ ରେ। ସ୍ୱପ୍ନର ନାୟିକାର ପାର୍ଟ 2 ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦେବରାଜ ନିଜ ଘରେ ବସି ଟିଭି ଦେଖୁଥାଏ ବାପାଙ୍କ ସହ। ସେତିକି ବେଳେ ଦୁଆର ବାଡ଼େଇବାର ଜୋରଦାର ଶବ୍ଦ ଶୁଭିଲା। ଦେବରାଜ ଉଠିକି ଗଲା ଯେ କିଏ ଗୋଟେ ଡାକୁଛି ବୋଲି। ଦୁଆର ଖୋଲିଲା ବେଳକୁ ସାମ୍ନାରେ ନିଖିଲ। ଦେବରାଜ ନିଖିଲ କି କହିଲା, ଆରେ ଭାଇ, ଏତେ ଧଇଁ କ'ଣ ପାଇଁ ହେଉଛୁ? କ'ଣ ହେଲା? ଏଠି ଜୋର ଜୋର କାଇଁ ବାଡ଼ଉଥିଲୁ? ହଁ ମଣି, ଖବରଟା ବି ଏମିତି ନେଇକି ଆସିଛି ତୋ ପାଇଁ। ଆରେ ପୁରୀ ଟୋକାଟି। ଆଚ୍ଛା, କ'ଣ ଖବର ନେଇକି ଆସିଛୁ? ତାପରେ ନିଖିଲ ଦେବରାଜକୁ କହିଲା, ଯୋଉ ଝିଅର ପେଣ୍ଟିଂ ଆମେ ସମସ୍ତେ ଫଟୋ ଉଠେଇକି ନେଇଥିଲୁ, ସେ ପେଣ୍ଟିଂ ମୁଁ ଫେସବୁକରେ ଅପଲୋଡ଼ କରିଥିଲି। ଆଉ ଫେସବୁକରୁ ଫଟୋ ଦେଖି ମୋତେ ରେଭେନ୍ସା କଲେଜର ଜଣେ ପ୍ରିନ୍ସିପାଲ ଫୋନ୍ କଲେ ଆଉ କହିଲେ ଇଏ ତାଙ୍କ କଲେଜର ଷ୍ଟୁଡେଣ୍ଟ, 2 ମାସ ପୂର୍ବରୁ ସେଠୁ ଗ୍ରାଜୁଏସନ୍ ସାରିକି ବାହାରକୁ ବାହାରିଛି। ଆଚ୍ଛା, ଯଦି ଗ୍ରାଜୁଏସନ୍ ସାରିକି ବାହାରିଛି ତାହେଲେ ଚାଲ ଯିବା। ତା ଘର ଆଡ୍ରେସ୍ ଆଣିଛୁ? ଆରେ ମଣି, ଘର ଆଡ୍ରେସ୍ ବି ନେଇକି ଆସିଛି। ହଁ, ଚାଲ ଯିବା। ତାପରେ ଦେବରାଜ ଆଉ ନିଖିଲ ବାହାରକୁ ଗଲେ, ନିଜ କାରରେ ବସିଲେ ଦେବରାଜ ଆଉ ଦେବରାଜ ଡ୍ରାଇଭ୍ କଲା, ନିଖିଲ କାରରେ ବସିଲା। କିଛି ଦୂର ଯିବା ପରେ ଦେବରାଜ କହିଲା, ମୋତେ ତ ସତରେ ବି ବିଶ୍ୱାସ ହେଉନି ଯେ ମୁଁ ମୋର ସ୍ୱପ୍ନର ନାୟିକାକୁ ଆଜି ଦେଖା କରିବାକୁ ଯାଉଛି। ଆଉ ନିଖିଲ କହିଲା, ଆରେ ହଁ, ସତରେ ଭାଇ, ତୋ ସ୍ୱପ୍ନର ନାୟିକା ମିଳି ହିଁ ଗଲା। କିଛି ଦୂର ଯିବା ପରେ ଦେବରାଜ ସେ ଆଡ୍ରେସରେ ପହଞ୍ଚିଲା, ଯେଉଁ ଆଡ୍ରେସରେ ତାଙ୍କୁ ପହଞ୍ଚିବାର ଥିଲା। ଦେବରାଜ ସେ ଆଡ୍ରେସରେ ପହଞ୍ଚିବା ପରେ ଦେଖିଲା ଘର ତାଲା ପଡ଼ିଛି। ଦେବରାଜ ଭାବିଲା ଆଖପାଖରେ କୁଆଡ଼େ କିଏ ଫ୍ୟାମିଲି ବୁଲିବା ପାଇଁ ଯାଇଥିବେ। ଆଖପାଖରେ ପଚାରିବାରୁ ଜଣେ ବୟସ୍କ ମଉସା ଜଣେ ଆସିଲେ ଆଉ କହିଲେ, ଆରେ ବାପା, ତମେ ଗୀତାଞ୍ଜଳି ଖୋଜୁଛ? ଆରେ ଗୀତାଞ୍ଜଳି ତ ଏଠି 2 ମାସ ହେଲାଣି ତା ଘରକୁ ପଳେଇଲାଣି। ଖାଲି ଗୀତାଞ୍ଜଳି ତା ବାପା ବୋଉ ଆଉ ସିଏ ରହୁଥିଲେ। ସେ ପଳେଇଗଲେ, ତା ପାଠ ପଢ଼ା ସରିବା ପରେ ପଳେଇଗଲେ। ଆଉ ଗୀତାଞ୍ଜଳିର ବାପା ଏଠି ପୋଷ୍ଟ ଅଫିସରେ ପିଅନ ଥିଲେ, ତାଙ୍କର ବି ରିଟାୟାର୍ଡ ହେଇସାରିଥିଲା। ଖାଲି ଝିଅଟାର ପଢ଼ିବା ପାଇଁ ରହିଥିଲେ, ତା ପଢ଼ା ସରୁ ସରୁ ପଳେଇଗଲେ। ନିଖିଲ ଦେବରାଜର ମୁହଁକୁ ଚାହିଁଥାଏ ଆଉ ଦେବରାଜ ନିଖିଲର ମୁହଁକୁ। ମଉସା, ଜାଣିଛନ୍ତି କୋଉଠି ରହୁଛନ୍ତି? ତାଙ୍କ ଘର କୋଉଠି? ମୁଁ ଏତେ କଥା ଜାଣିନି ରେ ବାପା। ମୁଁ ଖାଲି ଜାଣିଛି ଯେ ସେ ସମ୍ବଲପୁର ଲୋକ ଆଉ ସମ୍ବଲପୁର ପଳେଇଲେ। ଦେବରାଜର ସବୁ ଖୁସି ଭାଙ୍ଗି ଚୁରମାର ହେଇଗଲା। ଆଖି ପିଛୁଳାକି ତା ଖୁସି କୁଆଡ଼େ ଜଣା ନିଆଁ ହିଁ ଲାଗିଗଲା। ନିଖିଲ ଦେବରାଜକୁ ବୁଝେଇଲା ଆଉ କହିଲା, ଆମେ ସମ୍ବଲପୁର ଯାଇକି ଖୋଜିବା ତାକୁ। ହେଲେ ଏତେ ବଡ଼ ସମ୍ବଲପୁରରେ ତାକୁ କେମିତି ଖୋଜିବା? ତାଙ୍କ ଘରର ଆଡ୍ରେସ୍ ବି ତ ଜାଣିନେ, କେଉଁଠୁ ପାଇବା, କେମିତି ଖୋଜିବା? ୟାର ଭିତରେ ନିଖିଲ ଆଉ ଦେବରାଜର ମନ ବ୍ୟଥିତ ଥାଏ। ସେତିକି ବେଳେ ସେ ବୃଦ୍ଧ ମଉସା ଜଣକ କହିଲେ, ଆରେ ବାପା, ତା ବାପା ପୋଷ୍ଟାଲରେ ଏଠି ଚାକିରି କରୁଥିଲେ, ଏତେ ବର୍ଷ ହେଲାଣି ଚାକିରି କଲେଣି। କେହି ନା କେହି ତ ତାଙ୍କର ସମ୍ବଲପୁର ଘରର ଆଡ୍ରେସଟା ଜାଣିଥିବେ ନା? ତମେ ଯାଇକି ଅଫିସରୁ କାହିଁକି ପଚାରୁନ? ଏକଥା ଶୁଣିବା ପରେ ଦେବରାଜ ମୁହଁରେ ଟିକେ ମୁରୁକି ହସ ଆସିଲା। ତାପରେ ଦେବରାଜ ଆଉ ନିଖିଲ ଦୁହେଁ ମିଶି ପୋଷ୍ଟ ଅଫିସକି ବାହାରିଲେ। ଓହୋ, ଆରେ ଭାଇ ଦେବରାଜ, ଆଜି ପୁରା ସଣ୍ଡେ, ପୋଷ୍ଟ ଅଫିସ ବନ୍ଦ ଥିବ। ଆଉ କାଲି ନିଶ୍ଚୟ ଯିବା। ବିଷୟରେ ପଚାରିଲେ ଜଣା ପଡ଼ିଯିବ ଯେ ସେ ସମ୍ବଲପୁରରେ କୋଉଠି ରହୁଛନ୍ତି। ହଁ ହଁ, ତୁ ଠିକ କହୁଛୁ। ଆମେ ଚାଲ ଯିବା ଭାରି, ଏବେ ଯିବା ଆଉ କାଲି ସକାଳୁ ସକାଳୁ ବାହାରିକି ଯାଇକି ପୋଷ୍ଟ ଅଫିସରେ ପଚାରିବା। ହେଲେ ଦେବରାଜର ମନ ଏବେ ବି ମାନୁନଥାଏ ଯେ ସତରେ ତା ସ୍ୱପ୍ନର ନାୟିକା ତାକୁ ମିଳିପାରିବ କି ନାହିଁ। ଆପଣମାନେ ବିଚାର କରନ୍ତୁ, କ'ଣ ଦେବରାଜ ନିଜର ସ୍ୱପ୍ନର ନାୟିକାକୁ ସତ ଦୁନିଆରେ ଖୋଜିବାରେ ସଫଳ ହେବ? ଦେବରାଜ ଆଉ ଗୀତାଞ୍ଜଳିର ଭେଟ ହେବ? ଯଦି ଭେଟ ହେବ, ଦେବରାଜ ତାକୁ କ'ଣ କହିବ? ସେ ଦେବରାଜକୁ ଦେଖିକି ଚିହ୍ନି ପାରିବ ନା ସିଏ ଆଉ କାହା ଜୀବନର ଅଂଶ ହେଇସାରିଥିବ? ଦେବରାଜ ଆଉ ଗୀତାଞ୍ଜଳିର ମିଳନ ହେଇପାରିବ କି ନାହିଁ, ଜାଣିବା ପାଇଁ ଶୁଣୁଥାନ୍ତୁ ସ୍ୱପ୍ନର ନାୟିକା, ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ କେବଳ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଏଫ୍ ଏମ୍ରେ। ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାର୍ଟ 3 ପାଇଁ ଅପେକ୍ଷା କରନ୍ତୁ।